ଆମ ଦେଶରେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ, ଗୁରୁ ଦିବସ ଭଳି ଅନେକ ଜାତୀୟ ଦିବସ ଜନସାଧାରଣଙ୍କ ଦ୍ୱାରା ପାଳିତ ହେଉଛି। ପ୍ରତ୍ୟେକ ଦିବସର ଐତିହ୍ୟ ଓ ମହତ୍ତ୍ୱ ସମ୍ପର୍କରେ ଦେଶବାସୀ ଅବଗତ ହେବା ସହିତ ଦେଶପ୍ରେମରେ ଅନୁପ୍ରାଣିତ ହୋଇଥାନ୍ତି। ଏତଦ୍ ବ୍ୟତୀତ ଲୋକମାନେ ଉକ୍ତ ଦିବସ ସହିତ ସଂଶ୍ଲିଷ୍ଟ ଦେଶପ୍ରାଣ ଜନନାୟକମାନଙ୍କର ସ୍ମୃତିଚାରଣ କରିବାର ସୁଯୋଗ ପାଇଥାନ୍ତି। ଏହି ପରିପ୍ରେକ୍ଷୀରେ 2014 ଅକ୍ଟୋବର 31 ତାରିଖକୁ କେନ୍ଦ୍ର ସରକାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 139ତମ ଜନ୍ମବାର୍ଷିକ ସ୍ମୃତିରେ ରାଷ୍ଟ୍ରୀୟ ଏକତା ଦିବସ ପାଳନର ଉଦ୍ଘୋଷଣା କରିଥିଲେ। ଫଳତଃ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ତ ଅକ୍ଟୋବର 31 ତାରିଖର ମହତ୍ତ୍ୱ କ'ଣ ଅଛି ନା, ଏହି ପବିତ୍ର ତିଥି ସହିତ ଦେଶର ଦୁଇ ଦେଶଭକ୍ତଙ୍କର ସ୍ମୃତି ଜଡ଼ିତ। ତ ଅକ୍ଟୋବର 31 ତାରିଖ ହେଉଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୁଣ୍ୟ ଜନ୍ମତିଥି ଏବଂ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ବା ମୃତ୍ୟୁ ଦିବସ। ଇନ୍ଦିରା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ସଂକଳ୍ପ ଦିବସ ରୂପେ ପାଳିତ ହେଉଥିବା ବେଳେ ସର୍ଦ୍ଦାରଜୀଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯିବା ଦେଶବାସୀଙ୍କ ନିମିତ୍ତ ଅତ୍ୟନ୍ତ ଗୌରବ ଓ ଆନନ୍ଦର ବିଷୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଏହା ଯଥୋଚିତ ସମ୍ମାନ। ରାଷ୍ଟ୍ରୀୟ ଏକତା ଦିବସ ପାଳନର ଏହା ହିଁ ମୁଖ୍ୟ ଲକ୍ଷ୍ୟ। ତ ପ୍ରଥମ ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ ହୋଇଥିଲା? ତ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଆଉ ଘୋଷଣା ଅନୁଯାୟୀ ଚଳିତ 2014 ଅକ୍ଟୋବର 31 ତାରିଖରେ ଜାତୀୟ ଏକତା ଦିବସ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପାଳିତ ହୋଇଥିଲା। ଏହି ଦିନ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କର ଶିକ୍ଷା ଅନୁଷ୍ଠାନ, ସାମରିକ ଓ ଅର୍ଦ୍ଧସାମରିକ ବାହିନୀ, ପୁଲିସ, ଗଣସଂଗଠନ ତଥା ଦେଶବାସୀ ଏହି ଦିବସ ପାଳନ ଅବସରରେ ଗଣଦୌଡ଼, ସଭାସମିତି, ଆଲୋଚନାଚକ୍ର ଆଦି ବ୍ୟାପକ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କେନ୍ଦ୍ର ସରକାରଙ୍କର ଆନୁକୂଲ୍ୟରେ ସଂସଦର ସଭା ପ୍ରକୋଷ୍ଠରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତ ସର୍ଦ୍ଦାର ପଟେଲଙ୍କ ବିଷୟରେ କିଛି ଜାଣିବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 31 ଅକ୍ଟୋବର 1875 ଗୁଜରାଟର ଏକ କ୍ଷୁଦ୍ର ଗ୍ରାମ ନାଡ଼ିଆଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଜାଭେର ଭାଇ ଜଣେ କୃଷକ ଓ ମାତା ଲାଦ ଭାଇ ଜଣେ ସାଧାରଣ ମହିଳା ଥିଲେ। ପ୍ରାଥମିକ ଶିକ୍ଷା ଶେଷ ପରେ 1896 ନଦିଆଦର ଏକ ବିଦ୍ୟାଳୟରୁ ମେଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ବିଦ୍ୟାଳୟ ଜୀବନରେ ସେ ଥିଲେ ଜଣେ ମେଧାବୀ ଛାତ୍ର। ଯେଉଁ ଆର୍ଥିକ ଅନଟନ ଭିତରେ ଘରୋଇ ଛାତ୍ର ଭାବରେ ସେ ଓକିଲାତି ପାସ୍ କରିଥିଲେ, ପରବର୍ତ୍ତୀ କାଳରେ ଇଂଲଣ୍ଡ ଯାଇ ବାରିଷ୍ଟର ହେଲେ, ପରୀକ୍ଷାରେ ପ୍ରଥମ ହୋଇ କୃତକାର୍ଯ୍ୟ ହେଲେ। 1913 ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ଅହମ୍ମଦାବାଦରେ ଓକିଲାତି ଆରମ୍ଭ କଲେ। ଅଳ୍ପ ଦିନ ମଧ୍ୟରେ ସେ ଲୋକପ୍ରିୟ ହୋଇପାରିଥିଲେ। ପରେ ସେ ରାଜନୀତି ପ୍ରତି ଆକୃଷ୍ଟ ହୋଇ ମ୍ୟୁନିସିପାଲିଟିକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ ଗାନ୍ଧୀଜୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଅହିଂସା ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ସ୍ୱରାଜ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ସେ ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କର ଡାହାଣ ହାତ ଓ ରାଜଗୋପାଳଚାରୀ, ମୌଲାନା ଆଜାଦ ପରି ସଂଗ୍ରାମୀମାନଙ୍କର ପ୍ରିୟ ବନ୍ଧୁ ହୋଇପାରିଥିଲେ। ଗାନ୍ଧୀଜୀ ନିଜର ଅନୁଗାମୀମାନଙ୍କ ମଧ୍ୟରୁ ପଟେଲଙ୍କୁ ହିଁ କେବଳ ନିଜ ଅଭିଯାନର ସର୍ବୋତ୍ତମ ବିଶ୍ୱସ୍ତ ଅନୁଗାମୀ ଭାବେ ନିର୍ବାଚିତ କରିଥିଲେ। ପଟେଲ ଥିଲେ ବଚନ ଓ କର୍ମର ଅପ୍ରତିଦ୍ୱନ୍ଦ୍ୱୀ ନେତା। ଦେଶ ସ୍ୱାଧୀନ ହେବା ପରେ ସର୍ଦ୍ଦାର ପଟେଲ
ଦେଶର ସବୁ ଅଞ୍ଚଳକୁ ଏକତ୍ର କରିବା ପାଇଁ ଯେଉଁ ଭୂମିକା ନିର୍ବାହ କରିଥିଲେ ତାହା ଅନନ୍ୟ ଓ ଦେଶବାସୀମାନଙ୍କ ପାଇଁ ଅବିସ୍ମରଣୀୟ। 56 ଦେଶୀୟ ରାଜ୍ୟ ସ୍ୱାଧୀନ ଭାରତ ସହିତ ଏକତ୍ର ଭାବରେ ରହି ଏକ ବିରାଟ ଭୂଖଣ୍ଡ ସୃଷ୍ଟି କରିବେ କି ସବୁ ଦେଶୀୟ ରାଜ୍ୟ ଏକକ ଶାସକ ହୋଇ ଠିଆ ହେବେ ତାକୁ ନେଇ ଘୋର ଅନିଶ୍ଚିତତା ଦେଖାଦେଇଥିଲା। ଅର୍ଥାତ୍ ଦେଶ ସ୍ୱାଧୀନ ହେବା ବେଳେ ମଧ୍ୟ ରାଜା ରାଜୁଡ଼ା ଥିଲେ, ତ ସେହିପରି 56 ରାଜା ଆମ ଦେଶରେ ଥିଲେ, ତ ସମସ୍ତେ ଗୋଟିଏ ଦେଶ ଭାବରେ ରହିବେ ନା ନିଜ ନିଜର ଭୂଖଣ୍ଡକୁ ସେମାନେ ଏକୁଟିଆ ଚଳେଇବେ, ତ ସେଇଟା ଗୋଟେ ଚିନ୍ତାର ବିଷୟ ଥିଲା। ସେହି ସମୟରେ କ'ଣ ହୋଇଥିଲା, ଭାରତରୁ ପୃଥକ ହୋଇ ପାକିସ୍ତାନ ମଧ୍ୟ ନୂତନ ଦେଶ ଭାବରେ ସୃଷ୍ଟି ହେବା ବେଳେ ରାଷ୍ଟ୍ରୀୟ ଏକତା ବିପନ୍ନ ହୋଇଥିଲା। ତ ଦେଶର ରାଜନୈତିକ ଅବସ୍ଥା ସଙ୍କଟଜନକ ପରିସ୍ଥିତିରେ ଗତି କରୁଥିବା ବେଳେ ଉପପ୍ରଧାନମନ୍ତ୍ରୀ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଭାବେ ସର୍ଦ୍ଦାର ପଟେଲଙ୍କ ତୁଙ୍ଗ ନେତୃତ୍ୱ ଦୃଢ଼ ନିଷ୍ପତ୍ତି ଆଜିର ଭାରତ ଗଠନରେ ପ୍ରଧାନ ଭୂମିକା ଗ୍ରହଣ କରିଥିଲା। ଅର୍ଥାତ୍ ପଟେଲ ନଥିଲେ ଦେଶ ଆହୁରି ଖଣ୍ଡବିଖଣ୍ଡ ହୋଇଯାଇଥାନ୍ତା। ଦେଶୀୟ ରାଜ୍ୟମାନଙ୍କର ସ୍ୱାଧୀନ ଭାରତ ସହ ମିଶ୍ରଣ ହେଲା। ସର୍ଦ୍ଦାର ପଟେଲ ନଥିଲେ ହାଇଦ୍ରାବାଦ ସହିତ ଅନ୍ୟାନ୍ୟ ଗଡ଼ଜାତ ରାଜ୍ୟ ସବୁର ଭାରତ ସହ ମିଶ୍ରଣ ହୋଇନଥାନ୍ତା ବୋଲି ପର୍ଯ୍ୟବେକ୍ଷକମାନଙ୍କର ମତ। ତେଣୁ ତାଙ୍କର ଜନ୍ମଦିବସ ଓ ଜାତୀୟ ଏକତା ଦିବସ ଭାବେ ପାଳନ କରିବା ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର କଥା। ଏହି ପ୍ରଣମ୍ୟ ପୁରୁଷ ଆଜି ଦେଶବାସୀଙ୍କ ନିକଟରେ ଲୌହ ମାନବ ରୂପେ ପରିଚିତ। ଆଉ ଶେଷରେ ରାଷ୍ଟ୍ରୀୟ ଏକତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଏହି ପର୍ବକୁ ଭାରତୀୟମାନେ ଶ୍ରଦ୍ଧାର ସହିତ ପାଳନ କରି ଭାରତର ମସ୍ତକକୁ ବିଶ୍ୱରେ ଉତ୍ତୋଳନ କରି ରଖିବା ସହିତ ଲୌହ ମାନବ ପଟେଲଙ୍କ ମହନୀୟ କୃତି ଓ ଦେଶଭକ୍ତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଉଚିତ। ଏହା ହିଁ ହେବ ଜନନୀ ଜନ୍ମଭୂମି ପ୍ରତି ପ୍ରକୃତ ଆନୁଗତ୍ୟ। ତ ଏଇଟା ଥିଲା ରାଷ୍ଟ୍ରୀୟ ଏକତା ଦିବସ। ଧନ୍ୟବାଦ।